ଦେଖନ୍ତୁ ବର୍ତ୍ତମାନ ଆମେ ଅଛୁ ଇଏ ହେଉଛି ତାଳଚେରର ତହସିଲ ଅଫିସ୍ ଏବଂ ଆପଣ ଦେଖନ୍ତୁ ଯେତେବେଳେ 5G ସରକାର ଚାଲିଛି 5G ଟ୍ରାନ୍ସପରେନ୍ସି କଥା କୁହାଯାଉଛି କିନ୍ତୁ ଏଠୁ ଦେଖନ୍ତୁ ସମୟ ବର୍ତ୍ତମାନ ଆମ ପାଖରେ ପହଞ୍ଚିଲାଣି 10:40 ହେଲାଣି ଏବଂ 10:40 ସମୟରେ ଇଏ ହେଉଛି ତାଳଚେର ତହସିଲ ଅଫିସ୍ ପରିସରର ଦୃଶ୍ୟ ଆପଣ ଦେଖନ୍ତୁ ଇଏ ହେଉଛି ତାଳଚେର ତହସିଲଦାରଙ୍କର ଯେଉଁ କକ୍ଷ ଅଛି ଡକ୍ଟର ରୋଜାଲିନ ବେହେରା ଅଛନ୍ତି ଓଏସ୍ ଅଛନ୍ତି ତାଳଚେର ତହସିଲଦାର ଅଛନ୍ତି ଦେଖନ୍ତୁ ଇଏ ରୁମ୍ରେ ମଧ୍ୟ ଗୋଟେ ପ୍ରକାର ବନ୍ଦ ଅଛି ତାଲା ଦିଆହେଇଛି ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିପାରୁଥିବେ ଆଡ଼ିସନାଲ ତହସିଲଦାର ଯିଏ ରହିଛନ୍ତି ତାଙ୍କ ରୁମ୍କୁ ବି ଦେଖନ୍ତୁ ସେ ରୁମ୍ରେ ମଧ୍ୟ ଆମେ ଦେଖେଇବୁ ଦୃଶ୍ୟ ଇଏ ଦୃଶ୍ୟ ଦେଖନ୍ତୁ ଏଠି ମଧ୍ୟ ପୁରା ଫାଙ୍କା ଚାଲିଛି କେବଳ ଫ୍ୟାନ୍ ଲାଇଟ୍ ଜଳୁଛି କିନ୍ତୁ କୌଣସି ଅଧିକାରୀ ଏଥିରେ ନାହାନ୍ତି ଏବଂ ଯେଉଁ ଦୂରଦୂରାନ୍ତରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସିଧା ପ୍ରତିକ୍ରିୟା ନେବା ଦେଖନ୍ତୁ ଆଜି ଆପଣ ଆସିଥିଲେ କ'ଣ ପାଇଁ ଲିଗାଲି ହେଲେ ସାର୍ଟିଫିକେଟ୍ ପାଇଁ କ'ଣ ଏଠି ଦେଖୁଛନ୍ତି ଏ ପରିସ୍ଥିତି ତ ପରିସ୍ଥିତି ଅଫିସର ଆସୁନାହାନ୍ତି ଠିକ୍ ଟାଇମ୍ରେ ଆଉ କ'ଣ ବର୍ତ୍ତମାନ ସମୟ ଆଜ୍ଞା 10:40 ହେଲାଣି ପାଖାପାଖି 11 ପହଞ୍ଚିବାକୁ ହେଲାଣି ମାନେ ଯେଉଁ 5G ସରକାର କଥା କୁହାଯାଉଛି ତା ଅଧୀନରେ ଏଇ ଅଫିସ୍ ଆସୁଛି କିନ୍ତୁ ସରକାର ଏଠି ଧ୍ୟାନ ଦେଉନାହାନ୍ତି ତହସିଲଦାର ଆସୁନାହାନ୍ତି ଲୋକେ ସୁବିଧା ପାଇବେ କେମିତିକା ସୁବିଧା ଆଜ୍ଞା କେମିତି ପାଇବେ ଅଫିସର ନ ଆସିଲେ ସୁବିଧା କେମିତି ପାଇବେ ଏମିତି ପ୍ରତ୍ୟେକ ଦିନ ଲୋକ ଆସିନା ନୋଟି ନୋଟି ଯାଉଛନ୍ତି ନା ତହସିଲଦାର ନା ଆଡ଼ିସନାଲ ତହସିଲଦାର ଆଜ୍ଞା ସାର୍ ଆପଣ କେଉଁଠିକି ଆସିଥିଲେ ଆସିଥିଲେ ତହସିଲଦାର ସାର୍ଙ୍କୁ ମ୍ୟାଡ଼ାମ୍ଙ୍କୁ ଦେଖା କରିବା ପାଇଁ ମ୍ୟାଡ଼ାମ୍ ତ ପ୍ରାୟ ସମୟ ରହୁନାହାନ୍ତି ଯେତେବେଳେ ରହୁ ଡେରିରେ ଆସୁଛନ୍ତି ବହୁତ ଲୋକ ଅସୁବିଧା ହେଉଛନ୍ତି ସବୁ ଜଗିକି ଅପେକ୍ଷା କରିକି ଫେରିକି ଯାଉଛନ୍ତି ଆଉ ଯାହାଫଳରେ କି ବହୁତ ଲୋକ ଅସୁବିଧା ପାଇଲେଣି ପ୍ରାୟ ଦିନ ଏଇଭଳିଆ ହେଉଛି ଆଜ୍ଞା ମୋ ସରକାର 5G ସରକାର ଚାଲୁଛି ରାଜ୍ୟରେ ତାପରେ ମଧ୍ୟ ଏଇ ଅବସ୍ଥା ହେଉଛି ବୋଲି ଟିକେ ସରକାର ତରଫରୁ ମାନେ ଯାହା କିଛି ଲୋକ ଅସୁବିଧା ହେଉଛନ୍ତି ଏଇ ପ୍ରଚାର TV ମାଧ୍ୟମରେ ପ୍ରଚାର ହେଲେ ସବୁ ସରକାର ସଚେତନ ହୋଇଯିବେ ସବୁ ଅଫିସର ବି ସେ ଠିକ୍ ରାସ୍ତାକୁ ବି ଆସିଯିବେ କାରଣ ପ୍ରାୟ ଲୋକ ଆସିକି ଜଗିକି ରହିକି 2-3 ଘଣ୍ଟା ନା ସେ ଫେରି ଫେରିକି ଯାଉଛନ୍ତି ନା ଆଉ ସେଇଟା ପାଇଁ ଅସୁବିଧା ହେଉଛି ଆଉ କାମ ପ୍ରାୟ ହେଇପାରୁନାହିଁ ଆଉ ଯେଉଁ ସମୟରେ କାମ ହେଉଛି କି ପ୍ରାୟ ଲୋକ ମନ ଦୁଃଖରେ ରହିକି ଫେରିକି ଯାଉଛନ୍ତି ଡେରିରେ ବି କାମ ହେଉଛି ଲୋକ ବି ଭିଡ଼ ହେଇଯାଉଛନ୍ତି ଯଦି ତହସିଲଦାର ସାର୍ ମ୍ୟାଡ଼ାମ୍ ଆସିଲେ ଲୋକ ବି ପ୍ରବଳ ଭିଡ଼ ହେଇଯାଉଛନ୍ତି ଜାମ୍ ହେଇଯାଉଛି ପ୍ରାୟ ସଠିକ୍ ସମୟରେ ଲୋକମାନେ ସେମାନଙ୍କର ଯେଉଁ ସୁବିଧା ସୁଯୋଗ ପାଇପାରୁନଥିବେ ଯେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ଥିବ ବାହାର କରିପାରୁନଥିବେ ଡକ୍ୟୁମେଣ୍ଟ ଗୁଡ଼ା ପ୍ରାୟ ମିଳୁଛି କିନ୍ତୁ ଯେତିକି ସମୟରେ ମିଳୁଛି ଡେରି ହେଇଯାଉଛି ଲୋକମାନେ ସେଇଟା ଅସୁବିଧା ପାଉଛନ୍ତି କିନ୍ତୁ କାମଟା ଠିକ୍ ଚାଲିଛି ଡେରିରେ ରହୁଛି କିନ୍ତୁ କାମଟା ଜଗବନ୍ଧୁ ନାୟକ ତେବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଏଠିକାର ସ୍ଥାନୀୟ ବାସିନ୍ଦା ଯିଏ ଏକ କାର୍ଯ୍ୟକ୍ରମକୁ ନେଇକି ଆସିଥିଲେ ଆପଣ ଦେଖନ୍ତୁ ଇଏ ରେକର୍ଡ଼ ରୁମ୍ ରହିଛି ଇଏ ରେକର୍ଡ଼ ରୁମ୍ରେ ଦେଖନ୍ତୁ ସମସ୍ତ ସିଟ୍ ଫାଙ୍କା ପଡ଼ିଛି କେବଳ ଲାଇଟ୍ ଚାଲୁଛି ଏବଂ ଫ୍ୟାନ୍ ଚାଲୁଛି କିନ୍ତୁ କୌଣସି ଅଧିକାରୀଙ୍କର ଦେଖା ନାହିଁ ତେବେ ଅନ୍ୟ ଯେଉଁ ଅଫିସ୍ ଯେଉଁ ରହିଛି ସେ ଅଫିସ୍ ଗୁଡ଼ିକ ଆମେ ବୁଲିବୁ ଇଏ ହେଉଛି ମୁଖ୍ୟ କିରାଣୀଙ୍କ କକ୍ଷ ବା ମୁଖ୍ୟ କିରାଣୀଙ୍କ କକ୍ଷ ଏଠି ଆପଣ ଦେଖନ୍ତୁ କେତେ ଗୁଡ଼ିଏ ପୁରା ଫାଙ୍କା ପଡ଼ିଛି ଦୃଶ୍ୟ ଆପଣ ଦେଖିପାରୁଥିବେ ଏଠି ମଧ୍ୟ ପୁରା ଫାଙ୍କା ପଡ଼ିଛି କୌଣସି ଅଧିକାରୀଙ୍କର ଦେଖା ନାହିଁ ତେବେ ଅନ୍ୟ ଆଉ ଗୋଟିଏ କକ୍ଷକୁ ଯିବୁ ସେଠି ମଧ୍ୟ ଦୃଶ୍ୟ ଦେଖେଇବୁ ଯେ ସେଠି କେ ଇଏ ଗୋଟିଏ ମଧ୍ୟ କୋଠରୀ ରହିଛି ଏଠି ମଧ୍ୟ ଗୋଟିଏ ସରକାରୀ ଦପ୍ତର ଇଏ ଗୋଟିଏ କାର୍ଯ୍ୟାଳୟ ଏଠି ମଧ୍ୟ ଦେଖନ୍ତୁ ଇଏ ମଧ୍ୟ ତାଲା ଝୁଲୁଛି ଏଠି ମଧ୍ୟ କୌଣସି ପ୍ରକାର ଅଧିକାରୀଙ୍କର ଦେଖା ନାହିଁ ଆଉ ଆପଣ ଯଦି ଦେଖିବେ ପୁରା ତହସିଲ କାର୍ଯ୍ୟାଳୟରେ ସମସ୍ତ କକ୍ଷ ତାଲା ପଡ଼ିଛି ଏବଂ ଯେଉଁ କେତୋଟି କକ୍ଷ ଖୋଲା ରହିଛି ସେ କକ୍ଷ ଗୁଡ଼ିକର ମଧ୍ୟ ଅଧିକାରୀଙ୍କର ଦେଖା ନାହିଁ ତେବେ ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି ଏଠିକି ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି ଆସୁଛନ୍ତି ଯେତେବେଳେ 5G ସରକାର କଥା କୁହାଯାଉଛି ଟ୍ରାନ୍ସପାରେନ୍ସି କଥା କୁହାଯାଉଛି ମୋ ସରକାର କଥା କୁହାଯାଉଛି କିନ୍ତୁ ଏଠି ଦେଖନ୍ତୁ ବାଏଁ ବାଏଁ ଇଏ ସବୁ ନିୟମକୁ ସରକାରୀ ଅଧିକାରୀମାନେ ଉଡ଼ାଇ ଦେଉଛନ୍ତି କୌଣସି ନିୟମକୁ ମାନୁନଥିବାର ଦୃଶ୍ୟ ଇଏ ହିଁ ବୟାନ କରୁଛି ଯେ ରାଜ୍ୟରେ କିଭଳି ଭାବରେ ଶାସନ ଚାଲିଛି ସରକାରୀ ଅଫିସରଙ୍କ ପାଇଁ ଯେଉଁ ନିୟମ ନିର୍ଦ୍ଧାରିତ ରହିଛି ସମୟ ଅନୁସାରେ ଯେଉଁ କାର୍ଯ୍ୟାଳୟକୁ ଆସିବାକୁ ତାହା ନିଶ୍ଚିତ ଭାବରେ ଏଠି ଦୃଶ୍ୟମାନ ହେଉନଥିବାର ଦେଖିବାକୁ ମିଳିଛି ତେବେ ରାଜ୍ୟ ସରକାର 5G ଅଧିକାରୀ ଏବଂ ସଚିବ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଏ ତହସିଲ ଅଫିସରେ କେତେ 5G ଟ୍ରାନ୍ସପାରେନ୍ସି ହେଉଛି ତାହା ତଦାରଖ କରିବେ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ତାଳଚେରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ଅର୍ଗସ୍ ନ୍ୟୁଜ୍